ଦେବଗଡ଼ରେ ପୋଥି ଖୋଲିଲେ, ଚମନକିରାରେ ଥୋଇଲେ। ଆଜି ତୁଳନା କରିବାର ସମୟ ଆସିଛି। 23 ବର୍ଷର ଦାୟିତ୍ୱ ଆଉ 9 ବର୍ଷର କାମ କରିବାର ସମୟ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଅଛି, ଆପଣ କ'ଣ ପରା ବିଭିନ୍ନ ପ୍ରକାର ଟି ଟା ଠି ଠା ଲଗାଉଛନ୍ତି ସରକାର ଆପଣଙ୍କର। ଯେତେ ଟି ଆପଣ ଲଗାନ୍ତୁ, ଯଦି ଉତ୍ତର ଅଛି ଓଡ଼ିଆ ଛୁଆମାନଙ୍କର, ଓଡ଼ିଆ ଗର୍ଭବତୀ ମାଆର, ଓଡ଼ିଆ ଛୁଆଙ୍କୁ ଜନ୍ମ ଦେଇଥିବା ମାଆର ସ୍ୱାସ୍ଥ୍ୟକୁ ଯତ୍ନ ନିଅନ୍ତୁ। ଦେବଗଡ଼ରେ ସଫଳତାର ହିସାବ ଥୋଇଲେ, ଚମନକିରାରେ ବିଫଳତାର ବିସ୍ଫୋରଣ କଲେ। ଆଜି ଓଡ଼ିଶାରେ ଖଣି ରାଜସ୍ୱ ମୋଦି ଆସିବା ପୂର୍ବରୁ 5000 କୋଟି ଟଙ୍କା ବର୍ଷକୁ ଥିଲା, ଆଜି ସେଇଟା ବଢିକି 50000 କୋଟି ଟଙ୍କାରେ ପହଞ୍ଚିଛି। ଅବିବାହିତ ଯୁବତୀ କହୁଛି, ମତେ ଅମକ ଜାଗାରେ ଏମଏଲଏ ମିଛ କଥା କହିକି ପ୍ରବଞ୍ଚନା କରିକି ମତେ ନଷ୍ଟ କରିଛି। ତାଙ୍କ ଦଳର ମହିଳା କହୁଛି ଯେ ମନ୍ତ୍ରୀ ମତେ ଶୋଷଣ କଲେ, ମୁଁ ନ୍ୟାୟ ଅପେକ୍ଷାରେ ଅଛି। ଦେବଗଡ଼ରେ ମୋଦି ସରକାର ରିପିଟ ପାଇଁ ଅପିଲ, ଚମନକିରାରେ ଯାତନାର ଶାସନ ଶେଷ ପାଇଁ ଆହ୍ୱାନ। 2024ରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା କି ନାହିଁ? ଓଡ଼ିଶାର ଶିଶୁ ସୁରକ୍ଷିତ ନୁହେଁ, ଓଡ଼ିଶାର ମହିଳା ସୁରକ୍ଷିତ ନୁହେଁ, ଓଡ଼ିଶାର ଦଳିତ ପଛୁଆ ଆଦିବାସୀ ଲୋକମାନେ ସୁରକ୍ଷିତ ନୁହନ୍ତି, ଓଡ଼ିଆ ଲୋକମାନେ ସୁରକ୍ଷିତ ନୁହନ୍ତି। ଏଇପାଇଁ ଆମ ରାଜ୍ୟରେ ହଉ କେନ୍ଦ୍ରରେ ହଉ, ନରେନ୍ଦ୍ର ମୋଦିଙ୍କ ଶାସନ ପ୍ରଣାଳୀକୁ ଏଇଠିକି ଆଣିବା ପାଇଁ ପଡିବ। ଦେବଗଡ଼ ଓ ସମ୍ବଲପୁର ଚମନକିରାରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୌଦ୍ର ରୂପ। ଦେବଗଡ଼ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାର ନିଷ୍ପତ୍ତି ନେବା ସହ ରାଜ୍ୟରେ ଡବଲ ଇଞ୍ଜିନ ସରକାର ପାଇଁ ଧର୍ମେନ୍ଦ୍ର ଅପିଲ କରିଛନ୍ତି। 2014ରେ ମୋଦି ସରକାର କେନ୍ଦ୍ରରେ କ୍ଷମତାସୀନ ହେବା ପରେ ଓଡ଼ିଶା ପାଇଥିବା ଲାଭର କୋଟି କୋଟି କରି ହିସାବ ଦେଇଛନ୍ତି ଧର୍ମେନ୍ଦ୍ର। ଖଣି ରାଜ୍ୟ ଓଡ଼ିଶା ପୂର୍ବରୁ ଖଣି କ୍ଷେତ୍ରରେ ବାର୍ଷିକ ରାଜସ୍ୱ ମାତ୍ର 5000 କୋଟି ପାଉଥିଲା, ମାତ୍ର ମୋଦି ସରକାର ନୀତି ନିର୍ଦ୍ଧାରଣ ଯୋଗୁଁ ଏବେ ରାଜସ୍ୱ 50000 କୋଟିରେ ପହଞ୍ଚିଛି। ତ୍ରୟୋଦଶ ଫାଇନାନ୍ସ କମିଶନରେ ଓଡ଼ିଶାର ଭାଗ 69000 କୋଟି ଥିଲା, ପରେ ପଞ୍ଚଦଶ ଫାଇନାନ୍ସ କମିଶନରେ 2,22,000 କୋଟି। ଓଡ଼ିଶାରେ GST ଲାଗୁ ପରେ ରାଜସ୍ୱ 50000 କୋଟି ମିଳିଛି। ପୂର୍ବରୁ DMA ଫଣ୍ଡ ନାଁରେ ଯୋଜନା ନଥିଲା, ଏବେ ଏହାଦ୍ୱାରା 21000 କୋଟି ମିଳୁଛି। ଖାଲି ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସରୁ ମାଗଣା ଚାଉଳ, ଲୋକଙ୍କୁ ପିଇବା ପାଣି ଯୋଗାଇବାଠାରୁ ପାଇଖାନା ତିଆରି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରୁଥିବା ବେଳେ ଓଡ଼ିଶାରେ ତାହା ବାଟମାରଣା ହେଉଛି। ତେଣୁ ମୋଦିଙ୍କ ପୂର୍ବୋଦୟ ବିକାଶ ଯୋଜନା ପାଇଁ ଓଡ଼ିଶାରେ ବି ଡବଲ ଇଞ୍ଜିନ ସରକାର ଲାଗୁ ପାଇଁ ଅପିଲ କରିଛନ୍ତି ଧର୍ମେନ୍ଦ୍ର। ବାରକୋଟରୁ ଝାରସୁଗୁଡ଼ା ଯାଇ ଟ୍ରେନ୍ ଚଳାଇବା ନେଇ ଦେବଗଡ଼ବାସୀଙ୍କ ଡିମାଣ୍ଡକୁ ନେଇ ସେ ରେଳମନ୍ତ୍ରୀଙ୍କୁ ଭେଟିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେବଗଡ଼ରେ ନୂଆ ସେଣ୍ଟ୍ରାଲ ସ୍କୁଲ ହେବା ନେଇ ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗ ଅନେକ ସମ୍ପତ୍ତି ଥିଲା ପରେ ବି ଓଡ଼ିଆ ଲୋକଙ୍କର ଭାଗ ନଥିଲା, ଆଜି ଓଡ଼ିଶାରେ ଖଣି ରାଜସ୍ୱ ମୋଦି ଆସିବା ପୂର୍ବରୁ 5000 କୋଟି ଟଙ୍କା ବର୍ଷକୁ ଥିଲା, ଆଜି ସେଇଟା ବଢିକି 50000 କୋଟି ଟଙ୍କାରେ ପହଞ୍ଚିଛି। 13 ଫାଇନାନ୍ସ କମିଶନରେ ମାନେ 14-15 ବେଳେ ଓଡ଼ିଶା ପାଉଥିଲା ପାଖାପାଖି 69000 କୋଟି ଟଙ୍କା, ନରେନ୍ଦ୍ର ମୋଦିଙ୍କ ସମୟରେ ସେଇଟା ବଢିକି 1,84,000 କୋଟି ଟଙ୍କା ହେଲା। ଆଉ ଏ ବର୍ଷ ଏଥର ପଞ୍ଚଦଶ ଅର୍ଥ କମିଶନରେ ଏ ଟଙ୍କା ବଢିକି 2,22,000 କୋଟି ଟଙ୍କାକୁ ପହଞ୍ଚିଛି। ଆଗ ଖଣି ଖଦାନରୁ ନିଲାମ ହଉନଥିଲା, DMA ଫଣ୍ଡର କଳ୍ପନା ନଥିଲା, ଆଜି ଓଡ଼ିଶାକୁ ବିଗତ 5-6 ବର୍ଷ ଭିତରେ ପାଖାପାଖି 21000 କୋଟି ଟଙ୍କା ଆସିଛି DMA ଫଣ୍ଡରେ। GST ର ଆମଦାନୀର ହାର ଆଜି ବଢିକି ପାଖାପାଖି 50000 କୋଟି ଟଙ୍କା ହେଇଛି। ଓଡ଼ିଶାରେ ଭାରତର ଏକମାତ୍ର ରାଜ୍ୟ, ଆଜି MLA ମାନଙ୍କର ଏଠି କଥା ରହେ ନାହିଁ, MP ମାନଙ୍କର କଥା ରହେ ନାହିଁ, ମନ୍ତ୍ରୀମାନଙ୍କର କୌଣସି ଭୂମିକା ନାହିଁ, ମୁଖ୍ୟମନ୍ତ୍ରୀ ନାମ ମାତ୍ର, ଯିଏ ଓଡ଼ିଆ ଲୋକଙ୍କର
कर खजना पैसा दरमा पाए सी आज मालिक है बचुचे ये अगणतांत्रिक कथा किछु लोक मानक भितरे जो मैंने ओडिशा को जानी नहांती जो मैंने ओडिशा विषय अवगत नहांती जहार ओडिशा संगे भावगत संपर्क नहीं सही माने आज भावुचंते आज घरे काम करथुवा लोक भावुचे जे मु घर मालिक है जे सेपटे संबलपुर चमन किनारे आयोजित गरीब कल्याण समावेश रे राज्य सरकार को ऊपर धूम बरसिछन्ति धर्मेन्द्र राज्य रे मुख्यमंत्री नामक मात्र मंत्री विधायक एवं जनप्रतिनिधि मानकर निजस्व क्षमता किछि नाही बोली कहि पूरा शासन व्यवस्था ऊपर ही प्रश्न चिन्ह लगाइछन्ति केंद्र मंत्री जे ओडिया लोकक कर खजन रे दरमा पाए से आज मालिक होइ बसिछि जे ओडिसा को चिन्हिनी ओडिसार भाववेग सह संपर्क नाही से मालिक बनिछि घरे काम करथिबा लोक आज मालिक होइछि भावुछि कहि राज्य सरकार को घेरिछन्ति बीजेडी नेतांको नारे तांकर दलर नेत्री शोषण अभियोग आणिले सही महिलांको न्याय मिलिलानी एटी कोन चालिछि कहि राज्य सरकार को ऊपर बड़ हमला करिछन्ति धर्मेन्द्र ओडिसार शिशु एवं महिला सुरक्षित नुहंती एटाकु मोदीको शासन प्रणाली आणिबाकु पडिबो एवं लोकंकु ही दायित्व नेबाकु पडिबो बोली धर्मेन्द्र कहिछन्ति ओडिसा रे भारत रे एकमात्र राज्य आज एमएलए मानकर एटी कथा रहे नै एमपी मानकर कथा रहे नै मंत्री मानकर कोनसी भूमिका नै मुख्यमंत्री नाम मात्र जे ओडिया लोकंकर कर खजना पैसा रे दरमा पाए सी आज मालिक है कि बचुचे ये अगणतांत्रिक कथा किछु लोक मानक भितरे जो मैंने ओडिशा को जानी नहांती जो मैंने ओडिशार विषय अवगत नहांती जहार ओडिशा संगे भावगत संपर्क नहीं सही माने आज भावुचंते आज घरे काम करथुवा लोक भावुचे जे मु घर मालिक है जे हिसाब बहाना रे हमला हमला आळरे मोदी सरकार रो हिसाब राज्य सरकार को धर्मेन्द्र को धुआंधार आक्रमण 2024 लड़ाई रो आभास दिछि देवगढ़ एवं चमनकिनारु हिमांशु दास सौम्य रंजन धळ एवं मलय भोई रिपोर्ट अर्गस न्यूज।